ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱୀପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଗଭୀର ଅବପାତ ବାତ୍ୟା ଶ୍ରୀତରାଙ୍ଗରେ ପରିଣତ ବାଂଲାଦେଶରେ ବର୍ଷାଲଠାରୁ ସାତଶହ ଚାଳିଶ କିଲୋମିଟର ଦୂରରେ ଓଡ଼ିଶାରେ ଆଜି ହାଲକାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଛଅଟି ଜିଲ୍ଲାରେ ବଢ଼ିପାରେ ପ୍ରକୋପ ଆଜି ଆଲୋକର ପର୍ବ ଦୀପାବଳି କରୋନା କଟକଣା ହଟିବା ପରେ ଧୁମ୍ଧାମ୍ରେ ପାଳିତ ହେବ ଦୀପାବଳି କଟକରେ ନବେଟି ମଣ୍ଡପରେ ପୂଜା ପାଇବେ ମା' କାଳୀ ମୁତୟନ ରହିବେ ପଚାଶ ପ୍ଲାଟୁନ୍ ଫୋର୍ସ ପୋଲିସ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପାଠ୍ୟପୁସ୍ତକରେ ତଥ୍ୟଗତ ତ୍ରୁଟି ତେର ବର୍ଷ ହେବ ଭୁଲ୍ ପାଠ ପଢ଼ୁଛନ୍ତି କୋମଳମତୀ ଛାତ୍ରଛାତ୍ରୀ ଓଡ଼ିଶା ପବିତ୍ର କାଳୀପୂଜା ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ବ୍ୟବହାର ହୋଇଛି ଚାରି ହଜାର ପଇଁଚାଳିଶଟି ଦୀପ ଲଞ୍ଚ ହେଲା ଓଲାର ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର ଥରେ ଚାର୍ଜ କଲେ ଯିବ ଶହେ ଦଶ ଶହେ ଏକ କିଲୋମିଟର ଏନ୍ପିଏସ୍ ନିବେଶକଙ୍କ ପାଇଁ ବଡ଼ ସୂଚନା ଫଣ୍ଡ ଆବଣ୍ଟନ ନିୟମ ପରିବର୍ତ୍ତନ କଲା ପିଏଫ୍ଆର୍ଡିଏ ଏଣିକି ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ଜାରି ହେବ ଗୋଟିଏ ହେଲ୍ପଲାଇନ୍ ନମ୍ବର ସିନ୍ଧେକୁ ଝଟକା ଦେଇପାରନ୍ତି ଫଡ଼ନାଭିସ୍ ଭାଜପାରେ ବାଇଶ ଶିବସେନା ବିଧାୟକ ସାମିଲ ହେବା ନେଇ ଚର୍ଚ୍ଚା ନଅ କୁଳପତିଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ରାଜ୍ୟପାଳଙ୍କୁ ଟାର୍ଗେଟ୍ କଲେ ଶିକ୍ଷାମନ୍ତ୍ରୀ କେରଳ ଘୃଣା ପ୍ରସାର କରୁଛନ୍ତି ଭାଜପା ଆର୍ଏସ୍ଏସ୍ କହିଲେ ରାହୁଲ ଗାନ୍ଧୀ କଂଗ୍ରେସର ଭାରତଜୋଡ଼ ଯାତ୍ରାରେ ସାମିଲ ହେବେ ଶରଦ ପାୱାର ରାଜୀବ ଗାନ୍ଧୀ ଫାଉଣ୍ଡେସନ୍କୁ ନେଇ ଗାନ୍ଧୀ ପରିବାରକୁ ଟାର୍ଗେଟ୍ କଲା ବାଜପା କହିଲା ଚାଇନାରୁ ବି ହୋଇଛି ଫଣ୍ଡିଂ ଅଯୋଧ୍ୟାରେ ଦୀପୋତ୍ସବ ଜଳିଲା ପନ୍ଦର ଲକ୍ଷ ଦୀପ ସମଗ୍ର ଦେଶରୁ ବିଦାୟ ନେଲା ମୌସୁମୀ ବାୟୁ କ୍ରାକର ପଲ୍ୟୁସନ୍ ଗୋଟିଏ ଛୋଟ ବାଣରେ ନିର୍ଗତ ଧୂଆଁ ଦୁଇହଜାର ନଅଶହ ବତିଶ ସିଗାରେଟ୍ ଧୂଆଁ ସହ ସମାନ ରିପୋର୍ଟ କାର୍ଗିଲ୍ରେ ମୋଦି ଯବାନଙ୍କ ସହ ପାଳିବେ ଦୀପାବଳି ୟୁକ୍ରେନ୍ରେ ଥିବା ଭାରତୀୟଙ୍କୁ ସତର୍କ କଲା ବିଦେଶ ମନ୍ତ୍ରଣାଳୟ ସୀମା ପାର ପାଇଁ ଦେଲା ପାଞ୍ଚଟି ବିକଳ୍ପ ସାଉଦି ଆରବ ପ୍ରଧାନମନ୍ତ୍ରୀ ତଥା କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମନ୍ ଆସନ୍ତା ମାସରେ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି ଏଲ୍ଏସିରେ ଶୀଘ୍ର ସୁଧୁରିବନି ସ୍ଥିତି ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ ଆକ୍ରମଣ ପରେ ଆଖି ହରାଇଲେ ଲେଖକ ସଲମାନ୍ ରୋଜଦି ପ୍ରଧାନମନ୍ତ୍ରୀ ରେସ୍ରୁ ନିଜେ ଦୂରେଇ ରଖିଲେ ଜନ୍ସନ୍ ସୋନକ୍ ବିଜୟର ନିକଟତମର ରବିବାର ଅଷ୍ଟ୍ରେଲିଆରେ ମେଲବୁର୍ଠାରୁ ଅନୁଷ୍ଠିତ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପାକିସ୍ତାନ ବିରୁଦ୍ଧରେ ଭାରତର ଦମଦାର ବିଜୟ